ଦେବୀ ଦୁର୍ଗାଙ୍କୁ ମହିଷାସୁର ମର୍ଦ୍ଦିନୀ କାହିଁକି କୁହାଯାଏ? ପୁରାଣ କଥା ଅନୁସାରେ ଅତୀତରେ ଅସୁରଙ୍କର ରାଜା ରମ୍ଭାସୁରର ଗୋଟିଏ ଶକ୍ତିଶାଳୀ ପୁତ୍ର ଥିଲା, ଯାହାର ନାମ ଥିଲା ମହିଷାସୁର। ମହିଷାସୁରକୁ ବ୍ରହ୍ମାଙ୍କ ଦ୍ୱାରା ଏକ ବରଦାନ ମିଳିଥିଲା କି ମହିଷାସୁରର ମୃତ୍ୟୁ କୌଣସି ଦେବତା, ମନୁଷ୍ୟ କି ରାକ୍ଷସ ଦ୍ୱାରା ସମ୍ଭବ ନୁହେଁ। ସେ ନିଜକୁ ଅମର ବୋଲି ଭାବି ନେଇଥିଲା। ସ୍ୱର୍ଗ, ପୃଥିବୀ ଆଉ ପାତାଳ ଲୋକରେ ଆତଙ୍କ ସୃଷ୍ଟି କରି ବିଜୟ ହାସଲ କରିଥିଲା। ଭୟଭୀତ ହୋଇ ଦେବତାମାନେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ସାହାଯ୍ୟ ମାଗିଲେ। ବ୍ରହ୍ମା, ବିଷ୍ଣୁ ଏବଂ ଶିବ ନିଜ ଶକ୍ତିକି ମିଶାଇ ଦେବୀ ଦୁର୍ଗାଙ୍କୁ ପ୍ରକଟ କଲେ। ଦେବୀଙ୍କ ଦଶଭୁଜାରେ ପ୍ରତ୍ୟେକ ଦେବତାଙ୍କ ଦେଇଥିବା ଶକ୍ତିଶାଳୀ ଅସ୍ତ୍ର ଥିଲା, ଯେଉଁଥିରେ ବିଷ୍ଣୁଙ୍କ ଚକ୍ର, ଶିବଙ୍କ ତ୍ରିଶୂଳ ଏବଂ ବ୍ରହ୍ମାଙ୍କ କମଳ ଫୁଲ ଥିଲା। ଦେବୀ ଦୁର୍ଗା ମହିଷାସୁର ସହିତ ଯୁଦ୍ଧ କରି ତାକୁ ବଧ କରିଥିଲେ। ସେଥିପାଇଁ ଦେବୀ ଦୁର୍ଗାଙ୍କୁ ମହିଷାସୁର ମର୍ଦ୍ଦିନୀ ବୋଲି କୁହାଯାଏ।